ହ୍ୟାଲୋ ଗାଇଜ୍, ଆପଣମାନେ ସମସ୍ତେ ଜାଣିଥିବେ, କୋରୋନା ଭାଇରସ ପାଇଁ ସ୍କୁଲ ସବୁ ଛୁଟି ରହିଛି। ସ୍କୁଲ ସବୁ ଛୁଟି ଥିବାରୁ ପିଲାମାନଙ୍କ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ପିଲାମାନଙ୍କ ପଢ଼ାପଢ଼ିରେ ଅସୁବିଧା ହେଉଛି, କିନ୍ତୁ ଏହା ମଧ୍ୟରେ କିଛି ପିଲା ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି ଆଉ କିଛି ପିଲା ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପାରୁନାହାନ୍ତି, କାହିଁକିନା ସେମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ। ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ସେମାନେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି। ଅନଲାଇନ୍ରେ ପାଠପଢ଼ା ବହୁତ ଜୋରସୋରରେ ଚାଲିଛି। ଏଥିରେ ଯେଉଁ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ସେମାନେ କେବଳ ଅନଲାଇନ୍ରେ ପାଠ ପଢ଼ିପାରୁଛନ୍ତି। କିନ୍ତୁ ଏବେ ବଡ଼ ଅପଡ଼େଟ୍ ଆସୁଛି। ନବମ ଓ ଦଶମ ଛାତ୍ରୀମାନଙ୍କୁ ମାଗଣାରେ ସରକାର ଆଣ୍ଡ୍ରଏଡ଼୍ ମୋବାଇଲ ଯୋଗାଇ ଦେବେ। କ'ଣ ଏଇ ଅପଡ଼େଟ୍ଟି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଟେକ୍ନିକାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଅନଲାଇନ୍ରେ ପାଠ ପଢ଼ିବା ପାଇଁ ହାଇସ୍କୁଲ ଛାତ୍ରୀଙ୍କୁ ସ୍ମାର୍ଟଫୋନ୍, ମାଗଣାରେ ଫୋନ୍ ଯୋଗାଇ ଦେବେ ରାଜ୍ୟ ସରକାର। ଅନଲାଇନ୍ରେ ପାଠ ପଢ଼ିବା ସକାଶେ ପଞ୍ଜାବରେ ନବମ ଓ ଦଶମ ଶ୍ରେଣୀ ଛାତ୍ରୀମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ଏଥିପାଇଁ 50,000 ସ୍ମାର୍ଟଫୋନ୍ କ୍ରୟ କରିଛନ୍ତି। ଏହାକୁ ସେ ହାଇସ୍କୁଲ ଛାତ୍ରୀମାନଙ୍କୁ ବାଣ୍ଟିବେ। ଏହାଦ୍ୱାରା ସେମାନଙ୍କ ପାଇଁ ଅନଲାଇନ୍ରେ ପାଠ ପଢ଼ିବା ସହଜ ହେବ। ସେହିପରି ରାଜ୍ୟ ସରକାର ଘରୋଇ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ପିଲାମାନଙ୍କୁ ଘରୋଇ ପ୍ରକାଶକମାନଙ୍କ ଦ୍ୱାରା ପ୍ରକାଶିତ ବହି କିଣିବାକୁ ବାଧ୍ୟ କରନ୍ତୁ ନାହିଁ। ଏହି ଯୋଜନାଟି ଲାଗୁ ହୋଇଛି ପଞ୍ଜାବରେ, ଯାହାକି ପଞ୍ଜାବ ସରକାର ଏହି ଯୋଜନାଟି ଲାଗୁ କରିଛନ୍ତି। ପଞ୍ଜାବ ବ୍ୟତୀତ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହି ଯୋଜନାଟି ଲାଗୁ ହେବ। ଆମ ରାଜ୍ୟରେ ମଧ୍ୟ ଏହି ଯୋଜନାଟି ଆରମ୍ଭ ହୋଇପାରେ। ସେଥିପାଇଁ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ଯୋଜନାଟିକୁ ଆରମ୍ଭ କରୁଛନ୍ତି କି ନାହିଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏହି ଯୋଜନାଟି ଯଦି ଆମ ରାଜ୍ୟରେ ଆରମ୍ଭ କରାଯାଏ, ତାହେଲେ ନବମ ଓ ଦଶମ ଶ୍ରେଣୀ ଛାତ୍ରୀମାନେ ବହୁତ ଉପକୃତ ହେବେ, କାହିଁକିନା ଲକଡାଉନ୍ ଟାଇମ୍ରେ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେମାନେ କେବଳ ଅନଲାଇନ୍ରେ ପାଠ ପଢ଼ିପାରୁଛନ୍ତି। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ଅନଲାଇନ୍ରେ ପାଠ ପଢ଼ିପାରୁନାହାନ୍ତି। ଏହି ଯୋଜନାରେ ଯଦି ସେମାନଙ୍କୁ ସ୍ମାର୍ଟଫୋନ୍ ମିଳିଯାଏ, ତାହେଲେ ସେମାନେ ଅନଲାଇନ୍ରେ ପାଠ ପଢ଼ିପାରିବେ। ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ କହିଦେଲି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅପଡ଼େଟ୍ ପାଇପାରିବେ।